ସରକାର ରାସ୍ତା କାମ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି ଟଙ୍କାକୁ ବ୍ଲକ କର୍ମଚାରୀଙ୍କ ଠାରୁ ପଞ୍ଚାୟତ କର୍ମଚାରୀ ପର୍ଯ୍ୟନ୍ତ ଠିକ୍ ଭାବରେ ବିନିଯୋଗ କରିପାରୁନଥିବା ଜଣାପଡୁଛି, ଯାହାଫଳରେ ରାସ୍ତାଗୁଡ଼ିକ କାମ ହୋଇପାରୁନି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେ ଗାଁ ଗ୍ରାମ ପଞ୍ଚାୟତର ସାନ ଚେରଗାଁ ପାଖରେ ଥିବା କାର୍ଲପଡ଼ାର ରାସ୍ତା ପାଇଁ ଅନେକ ଥର ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କଲେ ସୁଦ୍ଧା ଏଯାବତ୍ କାମ କରିନଥିବା ଦେଖିବାକୁ ମିଳୁଛି। ଶେଷରେ କାର୍ଲପଡ଼ାର ବରୁଣା ମାଝି, ପଦୁଲୋଚନ ମାଝି, ଟଙ୍କଧର ମାଝି, ରାଜକୁମାର ମାଝି, ଚନ୍ଦ୍ରଧର ବିଶି, ଗଣେଶ୍ୱର ବାଗ, ଗଡୁ ପରଭାଇ, ସହଦେବ ମାଝି, ତୁଳେଶ୍ୱର ମାଝି, କ୍ଷୀରସିନ୍ଧୁ ମାଝି, ଭୁଜବଳ ମାଝି, ଜୟରାମ ମାଝି ସମେତ ନିଜ ନିଜ ପକେଟରୁ ଟଙ୍କା ଆଦାୟ କରି ଟ୍ରାକ୍ଟର ଦ୍ୱାରା ମୋରମ ପକାଇ ରାସ୍ତା କାମଟିକୁ ସମ୍ପାଦନ କରିଥିଲେ। ଯେଉଁ କାମଟି ପଞ୍ଚାୟତ କରିପାରିଲା ନାହିଁ ତାହା କର୍ଲପଡ଼ାବାସୀ ସମ୍ପାଦନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ଏଫଆଇଆର ବି ଦେଇଥିଲୁ, ରାସ୍ତା କାଜେ ବି ଆସିଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ, ଇନକ୍ୱାରୀ ବି କଲେ, ତାପରେ ବୁଝିବା ବୋଲି କହିଲା, କିଛି ପଦକ୍ଷେପ ନେଲେ ନାହିଁ। ତାପରେ ଆମେ ଗ୍ରାମବାସୀ ମିଶିକିନା ଏଇଟା ପଦକ୍ଷେପ ନେଇଛୁ ଯେ ଆମେ ନିଜେ କରିମୁ। ଗୋଲମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମ୍ୟାବ ଟିଭି।